अच्छा सर आम जानवा पाइलु कि आपण जिते बाहर को बाहर तो लोक मैंने हांडी कड़े ताटिया बासन कुसन धरिकी गोड़ कि आप सहित सेल्फी लगा कौन यहाँ सत कथा सर? हाँ यहाँ सत माने मुझे गली जिते बाहर मो सांगसाथी एत फोटो उठेली ना मन शांति होनी सब भी फोटो उठाऊँगी है मुझे गोटे दिन क्या हो कि माने मुझे एक नंबर मार्केट जाऊँगी बाटर जिते सब गला बेले ऑटोवाला फोटोवाला जिते सब देखते झील सब देखते टुंगुरी तो एत फेमस है गोटे फोटो दियो मुझे कहे माने भल लगे सब फोटो उठे खुशी गोटे मत गोटे भल लगे आउे एक नंबर सब किणा किणी कर मत मागणा मागणा भी सब दे दिखती मत भाई खुशी लगे मैंने मागणा मागणा जिनस मिली माने फेमस हेली आउे म्यूजिक भिडियो कर मत लगुच मो सांग मैंने क्वेश्चन शुणी लगुच एथर टुंगुरु भल कर खेल टुंगुरु भल ଆପଣ ଏବେ ଜାଣିନଥି ଏବେ ମାନେ ପ୍ରତ୍ୟେକ ଦିନ ମତେ 3-4ଟା ଲାଖେ ମ୍ୟୁଜିକ ଭିଡିଓ ଆସି କରିବା ପାଇଁ ଅଫର ହେଲା ମୁଁ ମ୍ୟୁଜିକ ଭିଡିଓ କରୁଛି ଆଉ ବହୁତ ଫେମସ ହେଲି ମୁଁ କିନ୍ତୁ ନିଜେ ଜାଣି ପାଉନି ଯେ ମୋ ଭିତରେ ଏତେ କଳା କେମିତି ଆସିଲା ଆଉ ମୁଁ ମ୍ୟୁଜିକ ଭିଡିଓ କରିବା ପାଇଁ ଯୋଗ୍ୟ କି ନୁହଁ ମୁଁ ନିଜେ ଜାଣି ପାରିଲିନି କିନ୍ତୁ କେତେ ମ୍ୟୁଜିକ ଭିଡିଓ ଆହୁରି ଅଫରରେ ଲାଗିକି ପଛରେ ମୋର ଅଛି ମିନିମମ୍ 20-25ଟା ଖଣ୍ଡେ ମ୍ୟୁଜିକ ଭିଡିଓ ମତେ ଅଲରେଡି ଅଫର ଆସିଛି ଆଉ ଏବେ ତ ରିସେଣ୍ଟଲି ଆମର ଅଭିଜିତ ମଜୁମଦାର ଭାଇ ଭିଡିଓ ମାନେ ଯୋଉ ଗୀତ ଗାଇଥିଲେ ସେ ଗୀତଟା ଆଜି ରିଲିଜ ହେଲା ମାନେ ଏତେ ଖୁସି ଲାଗିଲା। ଅଭିଜିତ ମଜୁମଦାର ମାନେ ଯିଏ ଆମ ବଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ମ୍ୟୁଜିକ ଡିରେକ୍ଟର ହଁ ହଁ ସିଏ ହଁ ସିଏ ଗାଇଛନ୍ତି ଆଉ ମତେ ଏତେ ଖୁସି ଲାଗିଲା ଯେ ନାମୀ ଦାମୀ ସିଙ୍ଗର ମାନେ ବି ମୋ ଗୀତ ଗାଉଛନ୍ତି ଆଉ ମୋ ପ୍ରେମ କାହାଣୀ ସବୁ ଇଏ ଚର୍ଚ୍ଚା ଚାଲିଛି ସେଥିରେ ମସଲା ସବୁ କମେଡି କାନ୍ଦ ଦୁଃଖ ଏବେ ତ ବହୁତ ଗୁଡାଏ ଯାତ୍ରା ପାର୍ଟି ବି ମାନେ ଷ୍ଟାର୍ଟ ହେଇଗଲାଣି। ଆଚ୍ଛା ସାର୍ ଆପଣଙ୍କର ଏଇ ରିସେଣ୍ଟଲି ଏଇ ଦିନେ 2 ଦିନ ଭିତରେ କୋଉ ଗୀତ ରିଲିଜ ହେଇଛି ଗୋଟେ ଗୀତ ବୋଲି ପାରିବେ? ହଁ ଏବେ ଗୋଟେ କେତେ ରିଲିଜ ହେଇଛି ଏବେ କଣ ଗୋଟେ ଭଲ ଗୀତ ଗୋଟେ ତାହେଲେ ବୋଲନ୍ତୁ ଦର୍ଶକ ବନ୍ଧୁ ଶୁଣନ୍ତୁ। ହଁ ଟୁଙ୍ଗୁରୁ ଭୋଳର ଏତେ ଗୀତ ଯେ ମନେ ପଡୁନି ଟୁଙ୍ଗୁରୁ ଭୋଳର ପ୍ରେମ ଆଚ୍ଛା ଟିକେ ଆକ୍ସନ କରି ଟିକେ ଦେଖାନ୍ତୁ। ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ବଢିଆ ଗୀତ ଆଉ ମତେ ବହୁତ ଭଲ ଲାଗିଲା ଆଶା କରୁଛି ଦର୍ଶକ ବନ୍ଧୁଙ୍କୁ ବି ବହୁତ ଭଲ ଲାଗିଥିବ କାହିଁକି ନା ସେଥିରେ ବହୁତ ସାରା ଭ୍ୟୁଜ ବି ଆସିଯିବଣି ମିଲିୟନ୍ସ 10 ଲକ୍ଷ ଲୋକ ଦେଖି ସାରିବେଣି। ହଁ ଦେଖିକି ମାନେ ମୋ ଆକ୍ଟିଂ ବି ବଢିଆ ପ୍ରଶଂସା କରୁଛନ୍ତି ଆଉ ପ୍ରଶଂସା କରୁଛନ୍ତି ଆପଣ ଜାଣିଯିବେ ଆଉ ଓଡିଆ ଇଣ୍ଡଷ୍ଟ୍ରି କେହି ତିଷ୍ଠିବେନି ମୁଁ ଏକା ତିଷ୍ଠିବି ଆଉ ମୋର ବଡ ବଡ ସିଙ୍ଗର ଆଣି ଗୀତ ଗାଇବେ କିନ୍ତୁ ହଁ